ବଙ୍ଗୋପସାଗରରେ ଦାନା ବାନ୍ଧିବ ବାତ୍ୟା। ଆସନ୍ତା ସପ୍ତାହରେ ସୃଷ୍ଟି ହେବ ସାଇକ୍ଲୋନ୍। ଏବେ ଉତ୍ତର ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ଅଞ୍ଚଳରେ ଘୂର୍ଣ୍ଣିବଳୟ କେନ୍ଦ୍ରୀଭୂତ ରହିଛି। ଆଜି କିମ୍ବା ଆସନ୍ତାକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 22 ତାରିଖ ସକାଳ ସୁଦ୍ଧା ଅବପାତରେ ପରିଣତ ହେବ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେବ ଡିପ୍ରେସନ୍। 23 କିମ୍ବା 24 ତାରିଖ ବେଳକୁ ସୃଷ୍ଟି ହୋଇପାରେ ସାଇକ୍ଲୋନ୍। ତେବେ 24 ରାତି କିମ୍ବା 25ରେ ଉପକୂଳ ଛୁଇଁପାରେ। ଏହାସହ କେଉଁ ଉପକୂଳ ଅତିକ୍ରମ କରିବ, ତୀବ୍ରତା କେତେ ରହିବ, 22 ତାରିଖରେ ଡିପ୍ରେସନ୍ ହେବା ପରେ ସୃଷ୍ଟି ହେବ ବାତ୍ୟାର ଗତିପଥ। 23 ତାରିଖ ସକାଳ ଯାଏ ରାଜ୍ୟରେ ବଡ଼ ବର୍ଷା ସମ୍ଭାବନା ନାହିଁ। 22 ତାରିଖରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଗଭୀରକୁ ଯିବାକୁ ମନା। ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 22ରେ ଘଣ୍ଟା ପ୍ରତି ପବନର ବେଗ 45ରୁ 55 କିଲୋମିଟର ବହିପାରେ। ଝଟକା ପବନର ବେଗ 65 କିଲୋମିଟର ରହିବ। ତେବେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଜାରି ହୋଇଛି ସତର୍କ ସୂଚନା। Bureau report, news SN Odia.